ଦେଶକୁ ସ୍ୱାଧୀନ କରିବା ପାଇଁ ସେ ଏକ ନୂଆ ରାସ୍ତା ଖୋଜିଲେ। ସେ ବୁଝିଲେ ଯେ ବ୍ରିଟିଶ ଶକ୍ତିକୁ ମୁକାବିଲା କରିବାକୁ ହେଲେ ବାହାରୁ ସାହାଯ୍ୟ ଦରକାର। 1950 ମସିହାରେ ବ୍ରିଟିଶଙ୍କ ନଜରରୁ ବଞ୍ଚିବା ପାଇଁ ସେ ମହମ୍ମଦ ଜିଆଉଦ୍ଦିନ ନାମକ ଜଣେ ପଠାଣ ବେଶରେ କଲିକତାସ୍ଥିତ ନିଜ ଘରୁ ବାହାରିଗଲେ। ଏହା ଥିଲା ତାଙ୍କର ମହାନିଷ୍କ୍ରମଣ। ଗୋପନରେ ସେ ଆଫଗାନିସ୍ତାନ, ରୁଷ ଦେଇ ଜର୍ମାନୀରେ ପହଞ୍ଚିଲେ। ଏହି ବିପଦପୂର୍ଣ୍ଣ ଯାତ୍ରା ତାଙ୍କର ସାହସ ଓ ଦେଶ ପାଇଁ ଥିବା ପ୍ରତିବଦ୍ଧତାକୁ ଦର୍ଶାଉଥିଲା। ତାଙ୍କର ଲକ୍ଷ୍ୟ ଥିଲା ବିଶ୍ୱଶକ୍ତିମାନଙ୍କ ସାହାଯ୍ୟରେ ଭାରତୀୟ ସେନା ଗଠନ କରିବା। ଦକ୍ଷିଣ ପୂର୍ବ ଏସିଆରେ ସେ ଆଜାଦ ହିନ୍ଦ ଫୌଜ, ଇଣ୍ଡିଆନ୍ ନ୍ୟାସନାଲ ଆର୍ମି (INA) ଗଠନ କଲେ। ଏହି ସେନାରେ ଭାରତର ହଜାର ହଜାର ସାହସୀ ସୈନିକ ସାମିଲ ହେଲେ। ସେ ସେମାନଙ୍କୁ ଆହ୍ୱାନ ଦେଲେ, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ନେତାଜୀଙ୍କ ନେତୃତ୍ୱରେ ଆଜାଦ ହିନ୍ଦ ଫୌଜ ଚାଲ ଦିଲ୍ଲୀ ନାରା ଦେଇ ଭାରତୀୟ ସୀମା ଆଡ଼କୁ ଅଗ୍ରସର ହେଲେ। ସେମାନେ ମଣିପୁର ଓ ନାଗାଲାଣ୍ଡର କିଛି ଅଞ୍ଚଳରେ ତିରଙ୍ଗା ଉଡ଼ାଇଲେ। ସେମାନଙ୍କର ବଳିଦାନ ସମଗ୍ର ଦେଶବାସୀଙ୍କ ମନରେ ନୂଆ ଆଶା ସଞ୍ଚାର କଲା। 1952 ମସିହାରେ ନେତାଜୀଙ୍କର ବିମାନ ଦୁର୍ଘଟଣାକୁ ନେଇ ଅନେକ ରହସ୍ୟ ରହିଛି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ତାଙ୍କର ଆତ୍ମା, ତାଙ୍କର ସ୍ୱାଧୀନତା ପାଇଁ ସ୍ୱପ୍ନ କେବେ ମରିନାହିଁ। ଆଜି ମଧ୍ୟ ନେତାଜୀ ଭାବରେ ସେ ପ୍ରତ୍ୟେକ ଭାରତୀୟଙ୍କ ହୃଦୟରେ ସାହସ ଓ ଦେଶଭକ୍ତିର ଏକ ଜ୍ୱଳନ୍ତ ପ୍ରତୀକ ହୋଇ ରହିଛନ୍ତି।